ଆମେରିକା ଓ ଇସ୍ରାଏଲ ରାଷ୍ଟ୍ରକୁ ଡରାଉଛି ୟେମେନ୍ ଦେଶର ହୁତି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରକୁ ଡରାଉଛି ହୁତି ସେନା। ରେଡ୍ ସିରେ ହେଉଥିବା ସମସ୍ତ କାରବାରକୁ ବନ୍ଦ କରିଦେଇଛି ହୁତି ସେନା। ଯେବେ କୌଣସି ଅନ୍ୟ ଏକ ଜାହାଜ ରେଡ୍ ସି ଦେଇ ଯାଉଥାଏ, ୟେମେନ୍ ତା ଉପରେ ଡ୍ରୋନ୍ ବା ମିସାଇଲ୍ ମାଡ଼ କରେ ଓ ସବୁକିଛି ଧ୍ୱଂସ କରିଦିଏ। ଏହାଛଡ଼ା ଇସ୍ରାଏଲରେ ଥିବା ତେଲ ଆବିବ ଅଞ୍ଚଳକୁ ପଶି ହୁତି ଆତଙ୍କୀ ଦଳ ଆକ୍ରମଣ କରିଛି, ଯାହାକି ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ପରମାଣୁ ବୋମା ରଖିଥିବା ଦେଶ ଆମେରିକା ମଧ୍ୟ ଏହା କରିବାକୁ ଭୟ କରିବ। ଏହାଛଡ଼ା ଆମେରିକା ଇସ୍ରାଏଲ ଭିତରେ ପଶି ଆକ୍ରମଣ କରିବାକୁ କେବେ ଭାବିବ ନାହିଁ। କାରଣ ଇସ୍ରାଏଲ ଏକ ଶକ୍ତିଶାଳୀ ଦେଶ, ଅନେକ ମିସାଇଲ ଓ ଅସ୍ତ୍ରଶସ୍ତ୍ର ରଖିଛି। ଏଣୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ଅପେକ୍ଷା ଶତ୍ରୁ ଦେଶ ବୁଝାମଣା କରି ସବୁକିଛି ଫାଇନାଲ କରିବାକୁ ଚାହାନ୍ତି। ଆମେରିକା ବାରମ୍ବାର ହୁତିକି ଜବାବ ଦେବାକୁ ଅନେକ ଟଙ୍କା ଖର୍ଚ୍ଚ କରୁଛି, ରେଡ୍ ସିରେ ନିଜ ଆଧିପତ୍ୟ ବିସ୍ତାର ପାଇଁ ପ୍ରୟାସ କରୁଛି, ଶହ ଶହ ଡଲାରର ମିସାଇଲ ପ୍ରସ୍ତୁତ କରି ରଖୁଛି। ଏପ୍ରିଲ 2023ରେ ଇରାନ ଓ ତୁର୍କୀ ମିଳିତ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଚାହିଁଥିଲେ, ଏଥିପାଇଁ 100ରୁ ଅଧିକ ଡ୍ରୋନ୍ ମଧ୍ୟ ପଠାଇଥିଲେ। ମାତ୍ର ଇସ୍ରାଏଲ ସୀମାରେ ଡ୍ରୋନ୍ ପହଞ୍ଚିବା ଆଗରୁ ଆମେରିକା ସୈନ୍ୟବାହିନୀ ତାକୁ ନଷ୍ଟ କରିଦେଇଥିଲା। କେବଳ ଆମେରିକା ନିଜ ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଅନେକ ଦାମୀ ମିସାଇଲ ବ୍ୟବହାର କରୁଥିଲା। ବିଶ୍ୱ ଦରବାରରେ ନିଜ ଶକ୍ତି ପ୍ରଦର୍ଶନ ପାଇଁ ସେ କୋଟି କୋଟି ଟଙ୍କାର ମିସାଇଲ ନଷ୍ଟ କରିଥିଲା। ପରେ ଇରାନର ସମସ୍ତ ଡ୍ରୋନ୍ ଧ୍ୱଂସ ହୋଇଥିଲେ ବି ସେ ଖୁସି ହୋଇଥିଲା, କାରଣ ଆମେରିକା ସବୁ ଦାମୀ ମିସାଇଲ ବ୍ୟବହାର କରି ତାର ଡ୍ରୋନ୍କୁ ଧ୍ୱଂସ କରିଥିଲା, ଯାହାକି ଏକ ପ୍ରକାର ମୂର୍ଖାମି ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।